ନିଆଁର ଗତି କୋଉ ପଟକୁ ଏପଟକୁ ଏପଟେ ତମ ନିଜର ଧରିକି ନା ଏପଟେ କିନ୍ତୁ ଘୋଡେଇବ ଏବେ ଦେଖ ନିଆଁଟା ଉପରକୁ ଯୁଆଡେ ପବନ ହବ ତାପରେ କଣ କରିବେ ଆପଣ ବାଲ୍ଟି ନାହିଁ ଆପଣ ପାଇଲେନି ବାଲ୍ଟି ମିଳିଲା ନାହିଁ ବେଡସିଟ୍ ଏମିତି ଥିବ ବେଡସିଟ୍ ଅଛି ନାହିଁ ଆଣି ଗୋଟେ ରଖିବେ ତାର କାଳେ ନିଆଁ ଲାଗିଯିବ ସଦାବେଳେ ବେଡସିଟ୍ ରଖିଥିବ ଅଙ୍ଗନାରେ ବେଡସିଟ୍ ରଖିବେ ତାକୁ କଣ କରିବେ ଓଦା କରିଦେଲେ ଓଦା କଲେ ନାହିଁ ହାତକୁ ସଦାବେଳେ ସେଫ୍ ରଖିବ ନିଜ ପାଇଁ ତାପରେ ପାଖକୁ ଗଲେ ଏଠି ଗଲେ ନିଆଁ ଲାଗିଲା କି ଲାଗିଲାନି ହେଲା ତାପରେ ଏଇ ଦମ୍ଭଟା ଶିଖିବା ପାଇଁ ଆମେ ଏଠି ଆଇଛୁ ଆମେ ଲିଭେଇବୁ ଆମେ କଣ ଲିଭେଇ ଶିଖିବୁ କି ରେଗୁଲେଟର ଜଣେ ଜଣେ ଲିଭେଇ ସବୁ 5 ଜଣ କର ଏଇଠି ହାତଟା କି ଯାଇଲାନି ଗ୍ୟାସ ବନ୍ଦ କର ଏଇ ତାପରେ ରେଗୁଲେଟରକୁ ବନ୍ଦ କରିବେ ନିଆଁ ଅଛି ଏତେ ସମୟ ଯାକ ନେଇଯିବ ବହୁତ ଜୋରରେ ଯାଉଛି ନା ଗ୍ୟାସର ସ୍ପିଡଟା ବହୁତ ଜୋରରେ ବାହାରୁଛି ନା ଶୁଣନ୍ତୁ ତାପରେ କଣ କରିବେ ନା ତଳ ପଟେ ହାତ ମାରିଦେବେ ଟିକେ ହେଲା କାହିଁକି ନା ତଳ ପଟୁ ବି ଅମ୍ଳଜାନ ଯେତିକି ପର୍ଯ୍ୟନ୍ତ ଅମ୍ଳଜାନ ନ ଗଲା ଭେରି ଗୁଡ୍ ରେଗୁଲେଟର ବନ୍ଦ କର ରେଗୁଲେଟର ବନ୍ଦ କର ଆମେ ସାରିବାନି ଏଟା ଖୋଲ ଆଉ ସାଙ୍ଗେ ସାଙ୍ଗେ ଖୋଲି ଦେବେନି ଦେଖିବେ ଜଳୁଛି ନାହିଁ ଟିକେ ସମୟ ଅପେକ୍ଷା କରିବେ ନା ଟିକେ ସମୟ ଅପେକ୍ଷା କରିବେ ନାହିଁ ସେଇ ଯୋଉ କୁହାଯାଉଛି ଆପଣମାନଙ୍କୁ ରେଗୁଲେଟର ଭିତରେ ହାତ ଭରି କରିକି ରେଗୁଲେଟର ବନ୍ଦ କରିବ କାହିଁକିନା ଯଦି ବାଇଚାନ୍ସ ଲାଗୁଥିବ ତମେ ଯଦି ଖୋଲିବ କଣ ଲାଗିବ ପୁଣି ଡରିକିନା ପଳେଇବ କିନ୍ତୁ ଏଇଟା ଅଦାଟା ଅଛି ଯେହେତୁ ଅଦା ଭିତରେ ହାତ ଭରି କଲା ରେଗୁଲେଟର ବନ୍ଦ କଲେ ହେଲା ଏବେ ବୁଝିପାରିଲ କିଛି କିଛି ଜ୍ଞାନ ପାଇଲ ମାନେ ହଉଛି ନା ଆପଣ ହାତ କିଛି ହେଲା ବେଶୀ ଏଇଟା ଯୋଉ ବନ୍ଦ କଲେ ଗଲା ସବୁ କିଛି ହର୍ନିଆ ଲାଗିଗଲେ କିନ୍ତୁ ହଁ ଏବେ କରିବା